ଉପରୁ ମଜବୁତ ଭିତରେ ଫମ୍ପା ନାଁକୁ ସିମେଣ୍ଟ ଭଳି କାମ ସାରିଦେଲେ ରଙ୍ଗ ମାରି ପୁରୁଣାକୁ ନୂଆ ଚକଚକ ଏମିତି ଚାଲିଛି ସ୍ମାର୍ଟ ସ୍କୁଲ ରୂପାନ୍ତରଣ କାମ ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରୁ ସାଲେପାଲି ପଞ୍ଚାୟତର ଦୁଇଟା ସରକାରୀ ଉଚ୍ଚ ବିଦ୍ୟାଳୟ ସରକାରଙ୍କ 5T ଯୋଜନାରେ ସ୍ମାର୍ଟ ସ୍କୁଲ ଭାବରେ ରୂପାନ୍ତରଣ ପାଇଁ ସ୍କୁଲ କାମ ଚାଲିଛି ହେଲେ ଅତି ନିମ୍ନମାନର ପୂର୍ବରୁ ସ୍କୁଲର ଭାଙ୍ଗିଥିବା ଅଂଶକୁ ଭଲ ଭାବେ ମରାମତି କରିବେ କ'ଣ ଉପରୁ ଖାଲି ଦେଖାଣିଆ ଭାବେ ସମାନ କରି ସୁନ୍ଦରରେ ରଙ୍ଗ ଦେଇ କାମ ସାରିବା ଚକରେ ଘର କାନ୍ଥ ଛାତ ଫାଟି ଆଁ କରିଛି ବର୍ଷା ଦିନେ ପାଣି ଗଳୁଛି ହେଲେ କାମ ଯଦି ଏଭଳି ହେବ ତାହେଲେ ସମସ୍ୟା କେମିତି ଦୂର ହେବ ସ୍କୁଲ ତ ନିଉ ନେଇ ହେବା ଯେନ୍ ଯେନ୍ କାମ ହଉଛେ ସେଟା ନିମ୍ନମାନର କାମ ହଉଛି ଆଉ ସ୍କୁଲ ଯଦି ସ୍ମାର୍ଟ ସ୍କୁଲ ଯଦି ବନବାକେ ହେବ ହେଲେ ଭଲସେ କାମ ହଉ ଉପରୁ ତ ପାଣି ଗଳୁଛେ ଆଉ ଯେମିତିକି ସେମିତି ଅଛେ ଉପରେ ଖାଲି ଚୁନ୍ ଘଷା ହେଇଯାଇଛେ ଆଉ ଛାତ ଉପରୁ ପାଣି ଗଳୁଛେ ଯେ ସରକାର ଯୋଉ ଟଙ୍କା ଦଉଛେ ନୂଆ ସ୍କୁଲ ବନବାର ଲାଗି ନୂଆ ସ୍କୁଲ ନେଇ ତିଆରି ହେଇକରି ଯେନ୍ ପୁରୁଣା ସ୍କୁଲକେ ଯେନ୍ ସଜେଇ ଦେଉଛନ୍ ଯେନ୍ ପ୍ଲାଷ୍ଟର ମାରିକରି କଲର୍ କରିଦେଉଛନ୍ ସେଟା ଆମର ଲାଗି ଠିକ୍ ନେଇ ସେ ଆମେ ଚାହୁଁଛୁ ନୂଆ ସ୍କୁଲ ଭଲସେ ତିଆରି ହଉ ଆଉ ଆମର ଗାଁର ଉନ୍ନତି ହଉ ସ୍କୁଲ ଗୋଟେ ସବୁଦିନ ଲାଗି ସ୍ଥାୟୀ ରହିବା ବୋଲି ଆମେ ଚାହୁଁଛୁ ଏମିତିକି ସ୍କୁଲର ରୂପାନ୍ତରଣ କାମ ସରକାରୀ ସ୍ୱୀକୃତିପ୍ରାପ୍ତ ଠିକାଦାରଙ୍କୁ ମଧ୍ୟ ଦିଆ ହୋଇନି ଗ୍ରାମବାସୀ ବିଡିଓ ଜେଙ୍କୁ ଅନେକ ଥର ଯାଇ ଅଭିଯୋଗ କରି ସମସ୍ୟା ଜଣାଇଛନ୍ତି ହେଲେ କେହି କିଛି ଉତ୍ତର ଦେଉନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି ବିଡିଓ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ ହୋଇଛି ଏପରିକି ଖବର ସଂଗ୍ରହ ପାଇଁ ଆମ ପ୍ରତିନିଧି ସ୍କୁଲ ମଧ୍ୟକୁ ପ୍ରବେଶ ସମୟରେ ଠିକାଦାର ପଶିବାକୁ ନ ଦେଇ ସ୍କୁଲ କବାଟରେ ତାଲା ପକାଇ ଦେଇଥିଲେ ଯେତେବେଳେ ଆମେ ଭିତରକୁ ଯାଞ୍ଚ କରିବା ପାଇଁ ସ୍କୁଲ ଭିତରକୁ ପ୍ରବେଶ କରିବା ପାଇଁ ଆମେ ଚେଷ୍ଟା କଲୁ ସେତେବେଳେ ସେଇ ଠିକାଦାର ଆସିକି ସେଇ କଣ୍ଟ୍ରାକ୍ଟର ଆସିକି ସେଇଠି ଗେଟ୍ରେ ତାଲା ପକେଇ ଦେଇଥିଲେ ଆମକୁ ଭିତରକୁ ଯିବା ପାଇଁ ମଧ୍ୟ ଦେଇନଥିଲେ ତାପରେ ପରେ ପରେ ଆମେ ଯେତେବେଳେ ବିଡିଓ ପାଖକୁ ଯେଇ ପାଖକୁ ଏହି ସମସ୍ୟାକୁ ନେଇକି ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଗଲୁ ସେମାନେ ଆମକୁ ମୁହଁରେ ମନା କରିଦେଲେ କି ଆମେ ନାହିଁ ଆମେ ବାଇଟ୍ ଦେଇପାରିବୁ ନାହିଁ ଆମେ କିଛି ପ୍ରତିକ୍ରିୟା ଦେଇପାରିବୁ ନାହିଁ ସେଇଟା ଆମେ କିଛି ଜାଣିନୁ ଆର୍ ଯେନ୍ ଭଳିଆ କାମ ଚାଲିଛେ ମାର୍ବଲ କାମ ପ୍ଲାଷ୍ଟରିଂ କାମ ପୁଟିଂ କାମ ଯେନ୍ ହଉଛେ ସେଟା ବି ଅତି ନିମ୍ନମାନର କାମ ହେଇଛି ଯାହାକି ଥରେ ପୁଟିଂ ମାରିଲା ପରେ ତାକୁ ପେପରରେ ଚିକନ ଚାକନ କରି ସୁନ୍ଦର ଦେଖାଇ ଦିଆଯାଉଛେ କିନ୍ତୁ କାନ୍ଥ ଗୁଡାକ ସବୁ ଭଙ୍ଗାରୁଚା ହେଇଥିଲେ ମଧ୍ୟ ତାକୁ ପ୍ଲାଷ୍ଟର କରି ଦିଆହେଇଛି ତାକୁ ଭଙ୍ଗାରୁଚାଟା ଯେନ୍ଟା ସମ୍ପୂର୍ଣ୍ଣ ଭାଙ୍ଗବାର କଥା କହିଥିଲୁ ଆମେ ସେ ସମ୍ପୂର୍ଣ୍ଣ ନ ଭାଙ୍ଗିକରି ଅଧା ଖଣିଆ କାମ କରିକରି କାମଟା ରିପେୟାର କରିକରି ଚୁନ୍ ଘଷି କରି ଫୁଟିଂ କରିକରି ସୁନ୍ଦର ଭାବରେ ସଜେଇ ଦିଆହେଇଛି ଏଇଟା ଅତି ଅଳ୍ପ ଦିନର କାମ ବୋଲିକରି ଆମେ ଗ୍ରାମବାସୀ ଅନୁରୋଧ କରୁଛୁ ସରକାରକୁ ସ୍ମାର୍ଟ ସ୍କୁଲ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହେଲେ ଟଙ୍କା କେମିତି ଖର୍ଚ୍ଚ ହେଉଛି ତାହା ଦୁଇଟା ସ୍କୁଲ ହିଁ ବଖାଣୁଛି ଏଠି ବଡ ପ୍ରଶ୍ନ ପିଲାଙ୍କ ଟଙ୍କା ଖାଇ କିଏ ହେଉଛି ମାଲେମାଲ ଦୁର୍ନୀତିଖୋରଙ୍କ ବିରୋଧରେ ହେବ ତ ଆକ୍ସନ କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରାଉଳଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ